ଭାଇମାନେ, ଜୟ ଜଗନ୍ନାଥ। ତ ଆଜିର ତୃତୀୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିକାର ବ୍ଲଗ୍ଟି ଅପଲୋଡ଼ ହେଇଗଲାଣି 10ଟା ବେଳେ, ଆପଣ ଦେଖିନେବେ। ଆଉ ଟିକେ ଅଫିସର ବି କାମ ଚାଲିଛି। ତ ଆଜି ହେଉଛି ବୁଧବାରଟେ, 25 ତାରିଖ। ଆଜି ଟିକେ ହେବ, ଟିକେ ରୋଷେଇ ବୋଷେଇ ହେବ, ଟିକେ ଆଜି ଚିକେନ୍ ବିକେନ୍ ରାନ୍ଧିବା। ଆପଣମାନେ ବି ଦେଖିବେ, ଟିକେ ମଜାଟେ ନେବେ। ହଉ, ଚିକେନ୍ ରାନ୍ଧିବା ପାଇଁ ଆଗ ଦରକାର ଚିକେନ୍। ଯାଇକି ଚିକେନ୍ ନେଇକି ଆସେ। ଚିକେନ୍ଟି କିଣିକି ଆଣି ସାରିଲା ପରେ ଆମେ ଟିକେ ଆଗ ତାକୁ ଟିକେ ଧୋଇଦେବା। ନ ଧୋଇଲା ମାନେ ତା ଦେହରେ ଯେଉଁ କାଠ ଦେହରେ କାଟିଥିବ, ଯେଉଁ କତା ଗୁଣ୍ଡ ଏଗୁଡ଼ା ସବୁ ଥିବ, ସେଇଟା ଟିକେ ଧୋଇଦେବା କଥା। ଏଇଟା ତ ବେଶୀ ଦେଖେଇବିନି। ତାପରେ ହଁ, ମ୍ୟାରିନେସନ୍ଟା ହେଉଛି ମେନ୍ ଚିକେନ୍ରେ। ହଳଦୀ ଟିକେ, ଲୁଣ ଟିକେ, ଚିକେନ୍ ପାଉଡ଼ର ଟିକେ, ସୋରିଷ ତେଲ ଟିକେ, ତାପରେ ଆଉ କ'ଣ ରହିଗଲା ଆମର? ହଁ, ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆପଣ ବାଟିକି ଦେଇପାରିବେ। ଏତେ ପରିଶ୍ରମ ମୁଁ କରିପାରିବିନି, ସେଇଥିପାଇଁ ମୁଁ ମୋର ଗୋଟେ କିଣିକି ନେଇ ଆସେ ଡାବରର ହୋମମେଡ଼୍ ମସଲା, 2ଟା କାଟିକି ପକେଇ ଦିଏ। ତାପରେ ଏମିତି ଗୋଲ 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 କରିଦେଲି। ତାର ମାମା ଆସିକି କହିଲେ, କ'ଣ ଗୋଟେ ଭୁଲିଗଲି? ଆରେ, ଲେମ୍ବୁଟା ଭୁଲିଗଲି ରେ। ଲେମ୍ବୁ ଟିକେ ଚୁପୁଡ଼ି ଦେଲେ, ମଞ୍ଜି ପଡ଼ିଗଲା। ମଞ୍ଜି କାଢ଼ିକିନା ଫେର ତାକୁ ଗୋଳେଇଲି, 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 ମ୍ୟାରିନେଟ୍ କରିକି ଛାଡ଼ିଦେଲି। ତାପରେ ହାତଟା ଏମିତି ପୋଛି ଦେଇକି ଛାଡ଼ିଦେଲି। ହଁ, ଆଜି ରୋଷେଇ ହେବ ଆମର ଚୁଲିରେ। ଚୁଲି ଜଳାଇବା ପାଇଁ ଆମେ ବାହାର କଲୁ କତା। କତା ପରେ ଆଣିଲୁ କାଠ। କାଠ ଆଣିଲା ପରେ ଏଇଠି ଟିକେ ନିଆଁଟେ ପକେଇକିନା ଶୁଭାରମ୍ଭ ଆମେ କରିଦେଲୁ। ଟିକେ ଜଳେଇବା କଷ୍ଟ ହେଉଥିଲା, ସେଇଥିପାଇଁ ଟିକେ ନାକୁ ତେଲ ଜରିରୁ ଟିକେ ତେଲ ଗୁଣ୍ଡ ପକେଇଲୁ। ତାପରେ କାଠ 2ଟା ଲଗେଇଲି, ତାପରେ ଛୋଟ ଛୋଟ କାଠ ଗୁଡ଼ା ପକେଇଲି। ତାପରେ ଦେଖିଲେ ଟିକେ ଧୀରେ ଧୀରେ ଜଳୁଛି। ତାପରେ କ'ଣ ହେଲା, ଆଉ ଟିକେ କାଠ ପକେଇକି ଆଉ ଗୋଟେ ଜରି ପକେଇଦେଲି। ଆଜ୍ଞା, ଏଇଟା ମନେ ରଖିଥିବେ, କରେଇ ପଛରେ ଟିକେ ନାକୁ ମାଟି ଆଞ୍ଚ ଲଗେଇକି କରିବେ, ନହେଲେ ଧୋଇଲା ବେଳକୁ ଆପଣ କିମ୍ବା ଯିଏ ବି ଧୋଉଥିବ ବହୁତ ନାକରେ ପାଣି ପିଇବେ ଆପଣମାନେ। କରେଇଟିକୁ ବସାଇଲା ପରେ ଟିକେ ନାକୁ ତେଲ, ସୋରିଷ ତେଲ ପକେଇବେ। ସୋରିଷ ତେଲ ଦେହରେ ଟିକେ ଆଳୁ ପକେଇବେ। ଆଳୁ ଦେହରେ ଟିକେ ଲୁଣ, ଟିକେ ହଳଦୀ ପକେଇବେ। କଲର୍ ଆଉ ଆଳୁ ଭିତରୁ ଲୁଣଟା ଟିକେ ବଢ଼ିଆ ସିଝିବ, ଆଳୁଟା ବଢ଼ିଆ କିନା ସିଝିବ। ଟିକେ ନାକୁ ଆଳୁକୁ ନାଲିଆ ହେବ ଯେ ଟିକେ ନାକୁ ଭାଜିଦେବେ। ଆଳୁ ଭାଜିବାକୁ ଟିକେ ଟାଇମ୍ ଲାଗିବ। ମଝିରେ ମଝିରେ ଟିକେ ନିଆଁକୁ ବି କରୁଥିବେ ଯଦି ଆପଣ ଚୁଲିରେ ରୋଷେଇ କରୁଛନ୍ତି, ନହେଲେ ନିଆଁ ଲିଭି ଯାଇଥିବ, ଉପରେ ଆପଣ ଅନେଇକି ବସିଥିବେ। ସେଇଥିପାଇଁ ଉପର ତଳ ଦୁଇ ଆଡ଼କୁ ଧ୍ୟାନ ରଖୁଥିବେ। ଏଇଟା କ'ଣ ଗ୍ୟାସ୍ ହେଇଛି ଯେ ଉପରକୁ କରିଦେବ? ହଁ, ତେଲ ହେଇଗଲା ପରେ ଆଳୁ ଗୁଡ଼ାକୁ କାଟିଦେବ, ତାପରେ ପିଆଜ ପକେଇବ। ମୁଁ ଆଗ ତେଜପତ୍ର ପକେଇବା ଭୁଲି ଯାଇଥିଲି, ସେଥିପାଇଁ ମଝିରେ ଟିକେ ନାକୁ ଜାଗା କରିକିନା ତେଜପତ୍ର ପକେଇଦେଲି। ତାପରେ ପିଆଜ ଭାଜି ହେବାକୁ ଲାଗିଲା। ପିଆଜ ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ, ଆମେ ତା ଦେହରେ ଚିକେନ୍ ପକେଇବା। ତା ପୂର୍ବରୁ ଟିକେ ମସଲା ଅଛି। ଏ ଗୋଟେ ଗୋଟା, ମାମା କ'ଣ କହିଲେ, ଗୋଟା ପିଆଜ ପକେଇବା ପାଇଁ। ଗୋଟା ପିଆଜ ଟିକେ, ଲଙ୍କା ପାଉଡ଼ର ଟିକେ ପକେଇଲା ପରେ କ'ଣ ରଙ୍ଗଟା ବଢ଼ିଆ ହେଇଗଲା। ଏଇ ଆସିଗଲା ମସଲା। ମଝିରେ ଆସିଗଲେ ଆମର ବିଲେଇ ମାଉସୀ। ତାଙ୍କୁ ଡାକିକି ଟିକେ ମୁଁ ଦେଖୁଛି। ଏଇ ଦେଖ, ଏ ବିଲେଇ, ମିଆଉଁ, ଏ ମିଆଉଁ। ବିଲେଇ ଡାକିଲା ପରେ ଏଇ ଆଇଲା। ଏଇ ଏ ବିଲେଇଟି ଗୋଟେ ଅଛି, ଯେତେବେଳେ ଆଇଁଷ ହେବ ସେତେବେଳେ ଟୁଙ୍ଗ ଟୁଙ୍ଗ କିନା ପଳେଇ ଆସିବ, ଅନ୍ୟ ଦିନ ଦେଖାଯିବ ନାହିଁ। ଦେଖୁନୁ କେମିତି ବିରାଟ ବୋବଉଛି, ମିଆଉଁ। ହଉ ଛାଡ଼, ସିଏ ତ ତାର ଆସିବ। ଆଉ ରନ୍ଧା ହେଲେ ତ ଖାଇବ, ଆମେ ବି ଖାଇବା, ସିଏ ବି ଖାଇବ। ହଉ, ଆମେ ଟିକେ ଆଗ ରୋଷେଇ ଉପରେ ଫୋକସ୍ଟେ କରିବା। ହଉ, କେତେ ବାଟ ଗଲା ଆମର? ଇଆଡ଼େ ଦେଖିଲା ବେଳକୁ କ'ଣ ମସଲା କଷି ହେବାକୁ ପଡ଼ିଛି। ମସଲା ଆଉ ପିଆଜ ଗୋଳା ହେଇଯାଇଛି। ଠିକ୍ ଅଛି, ତାକୁ ଟିକେ ଘୋଡ଼େଇ ଦେବା। ଇଆଡ଼େ ଟିକେ ଆଞ୍ଚ ଉପରେ ଧ୍ୟାନ ଦେଉଥିବା। ମଝିରେ ଟିକେ ନାକୁ ଚୁଲି ଲିଭି ଯାଇଥିଲା, ଲୁଣ ହଳଦୀ ଟିକେ ପକେଇକିନା ଫେର ଆମେ ଗୋଳେଇକି ବସେଇଦେଲୁ। ଆଞ୍ଚକୁ ଦେଖୁଥାଉ, ଇଆଡ଼େ ଟିକେ କରେଇରେ ଟିକେ ଘାଣ୍ଟୁଥାଉ ମଝିରେ ମଝିରେ, କାହିଁକିନା ଚୁଲି ରୋଷେଇ ଆଜ୍ଞା, ଧ୍ୟାନ ନଦେଲେ ତଳ ପୋଡ଼ିଯିବ। ଟିକେ ପୋଡ଼ିଗଲା ମାନେ କଥା ସଇଲା। ତାପରେ ଚିକେନ୍ଟି ମ୍ୟାରିନେଟ୍ ହେଇଥିବା ଚିକେନ୍ଟି ପକେଇକିନା ଟିକେ ଗୋଳେଇବା, କାହିଁକିନା ପିଆଜ ସାଙ୍ଗରେ ଚିକେନ୍ଟା ଅଟୋମେଟିକାଲି ହେଇଯିବ ଆମର। ଧୀରେ ଧୀରେ ପ୍ରୋସେସ୍ରେ କରିବା, ବଢ଼ିଆ କିନା ହେବ ଦେଶୀ ଷ୍ଟାଇଲ୍ ଚିକେନ୍। ଦେଶୀରେ ତ ଅଧା ଜିନିଷ ବିଦେଶୀ ପଶିଗଲାଣି ଆମର ଯେ, କିନ୍ତୁ ତାପରେ ବି ଦେଶୀ, କାହିଁକିନା ଆମେ ଚୁଲିରେ କରୁଛେ। ମନ ବୁଝେଇଦେବା, ଆମେ ତ କଷୁଛେ, ଆଉ କ'ଣ କରିବା? ସେ ତ କଷି ହେବ ଯେ ଆପଣମାନେ ଦେଖୁଥିବେ, ଆମେମାନେ ଶୁଣୁଥିବୁ। ଆଉ କଷି ହେଲେ ସିନା ଗୋଟେ କଷାଟେ ଗୋଟେ ବାହାରିବ, କଷାରୁ ଟିକେ ମୁଁ ଚାଖିବି। ବା କଷି ହେବାକୁ ସମୟ ଲାଗିବ। ଚୁଲି ଦେହରେ କାଠ ଦେଉଥିବ, ଏମିତି ଗଳୁଥିବ, ସେ ପାଣି ବାହାରୁଥିବ, ସେ ଶୁଖୁଥିବ, ଏମିତି କଷି ହେଉଥିବ। ଯେତେବେଳେ ଯାଏ କଷି ହେଇନି, ଆମେ ଚୁଲି ପାଖରେ ଏମିତି ନ ବୁଲୁଥିବୁ। ଏଇ ହେଲା ବେଳକୁ ଏବେ ଦେଖିଲା ବେଳକୁ କ'ଣ ଟିକେ ତେଲ ଛାଡ଼ିଲାଣି, କଷି ହେଲାଣି। ଆଉ ଟିକେ ନାକୁ କଷିଦେବା। ଏବେ ଟିକେ ନାକୁ ଦେଇଦେଲେ ଆମେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ମସଲା ପକେଇ ଦିଆ ହେଇକି ଗୋଳା ହେଇଗଲା। ଏବେ ଟିକେ କଷି ହେଇଗଲାଣି ଆମର। ୟା ମଝିରେ ଗୋଟେ ପିସ୍ଟେ କାଢ଼ିକି ଗୋଟେ ଖାଇଯିବା। ଏବେ ଟିକେ ପାଣି, ଗରମ ପାଣି ଦେଇକିନା ଫୁଟେଇଦେବା ତରକାରୀ, କାରଣ ଆମେ ଖାଇବା ଭାତ ସାଙ୍ଗରେ। ହଉ, ଆମର ତରକାରୀଟି ତ ରେଡ଼ି ହେଇଗଲାଣି। ଆଉ ଖାଲି 2-3 ଫୁଟଣ ଆସିଗଲା ପରେ ତାକୁ ଚୁଲି ଉପରେ ଥୋଇ ଦେଇଥିବା। ଧୀରେ ଧୀରେ ଗରମ ଥିବ, ଖାଇବା ବେଳ ଯାଏ ଆମର ଗରମ ରହିବ ତରକାରୀଟି। ହଉ, ଆଜିର ଚିକେନ୍ ତରକାରୀ ଏମିତି ଷ୍ଟାଇଲରେ ଆମର ସରିଲା। ଏଇଟା ହେଉଛି ଆମର ଫାଇନାଲ୍ ସଟ୍। କି ବାସ୍ନା! ଏକଦମ ଜବର। ଭଲ। ଏଇଟା ରହୁଛି ଟୋଟାଲ। ତ ଆଜିକାର ଆପଣ ବ୍ଲଗ୍ରେ ଖାଇବା ପିଇବା ଦେଖିଲେ। ତାପରେ ତ ମୁଁ ଶୋଇପଡ଼ିଲି। ଚିକେନ୍ ଭାତ ଖାଇଲା ପରେ ତ ଆଉ ରହିହେବନି, ଶୋଇପଡ଼ିଲି। ଶୋଇକି ଉଠିଲା ପରେ ସନ୍ଧ୍ୟାବେଳେ ଟିକେ ଅଫିସର କାମ ଥିଲା, ସେଗୁଡ଼ା ଟିକେ ସାରିଦେଲି। ତାପରେ ଗଲି ମାର୍କେଟକୁ। ମୋତେ ଗୋଟେ ହେଲମେଟ୍ ନୂଆ କିଣିବାର ଥିଲା, କିନ୍ତୁ ବୁଲି ବୁଲି କିଛି ପାଇଲିନି। ମୁଣ୍ଡ ଦରଜ ହେଇଗଲା। ଦୁଇ ପ୍ରକାର ମୁଣ୍ଡ ଦରଜ ହେଲା। ଏକରେ ମୁଣ୍ଡରେ ଗଳୁ ନଥିଲା, ଦରଜ ହେଇଗଲା। ତାପରେ ମିଳିଲା ବି ନାହିଁ। ଏତେ ସାରା ଦୋକାନ ଖୋଜିଲି, ଗୋଟେ ହେଲମେଟ୍ ମିଳିଲାନି ମୋ ପସନ୍ଦର। ତାପରେ ଆଉ କ'ଣ କରିବି, ନେଲିନି, ପଳେଇ ଆଇଲି। ଆଉ ଫେର ଅଧା ଦୋକାନ ତ ଆଜି ବନ୍ଦ। ୟାଙ୍କର କ'ଣ, ଆମର ଏଇଠି ଯାଜପୁରରେ ମାସର 25 ତାରିଖ ଦୋକାନ ବନ୍ଦ ଥାଏ। ହଉ, ଠିକ୍ ଅଛି। ଏବେ ବ୍ଲଗ୍ଟି ଏଡ଼ିଟିଂରେ ବଇଛି। ଏଇ ଯେଉଁ ଏଣ୍ଡ ପିସ୍ଟା ଏବେ ରେକର୍ଡ଼ିଂ ହେଉଛି, ଏଇଟା ତା ଦେହରେ ଆଟାଚ୍ ହେବ ଆଉ କାଲି ସକାଳ ଠିକ୍ 10ଟାରେ ଆପଣ ପାଇବେ। ଆପଣ ଯେତେବେଳେ ଏଇ ବ୍ଲଗ୍ଟିକୁ ଦେଖୁଥିବେ, ସେତେବେଳେ ମୁଁ ଯାଉଥିବି କଟକ ଗାଡ଼ି ଚଲେଇକି। ଏବେ ଦେଖିନିଅନ୍ତୁ ଟାଇମ୍, ରାତି 1:30 ହେଇଛି। ଆପଣମାନଙ୍କ ପାଇଁ ମୁଁ ରାତି 1:30ରେ ବସିକି ଏଡ଼ିଟିଂ କରୁଛି। ପ୍ଲିଜ୍ ଟିକେ ଲାଇକ୍ଟେ ଆଉ ଟିକେ ସବସ୍କ୍ରାଇବ୍ ବଟନ୍ ଉପରେ ଟିକେ ନାକୁ ଆଙ୍ଗୁଠିଟା ମାରିଦିଅନ୍ତୁ। ଟିକେ ଗରିବର ଭଲ ହେଇଯିବ। ଆଜିକା ବ୍ଲଗ୍ ଏଇଠି ରଖିବା।